ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ଼, ନମସ୍କାର। ତ ମାନେ ଆଜିର ଭିଡ଼ିଓରେ ଆମେ ଜାଣିବା କି ଆଉ ସ୍ୱର୍ଗକୁ ଯିବାର ଆଉ ଏକମାତ୍ର ରାସ୍ତା ଅଟନ୍ତି, ଆଉ କାହାକୁ ଆମେ ସ୍ୱର୍ଗକୁ ଯାଇପାରିବା, ଆଉ କାହାକୁ ଧରିବାକୁ ପଡ଼ିବ ସ୍ୱର୍ଗକୁ ଯିବା ପାଇଁ। ତ ଆଜିର ଭିଡ଼ିଓରେ ଆମେ ଏ ବିଷୟରେ ଆମେ ଆଲୋଚନା କରିବା ଆଉ ଜାଣିବା କି ସ୍ୱର୍ଗକୁ ଆଉ କିଏ ଆମମାନଙ୍କୁ ନେଇ ଯାଇପାରନ୍ତି, କିଏ ନେବା ପାଇଁ ସାହାଯ୍ୟ କରନ୍ତି। ତ ଆମେ ଆଜିର ଭିଡ଼ିଓରେ ଆମେ ଜାଣିବା। ତ ଆଉ ଯେତେବେଳେ ମନୁଷ୍ୟ ଆଉ ପାପ ପରିବର୍ତ୍ତେ ତାକୁ ଗୋଟିଏ ଦଣ୍ଡ ମିଳିଛି, ଆଉ ଯେଉଁଟାକି ମୃତ୍ୟୁ। ଆଉ ସମସ୍ତଙ୍କୁ ଆଉ ମୃତ୍ୟୁ କ'ଣ କରୁଛି? ଆଜି ସମସ୍ତଙ୍କୁ ରାଜତ୍ୱ କରୁଛି। ଆଉ ସେ ନେତା ହଉ, ମନ୍ତ୍ରୀ ହଉ, ବା ସେ ବଡ଼ ପଦବୀରେ ଥାଉ କିମ୍ବା ଗୋଟିଏ ଛୋଟ ପଦବୀ, ଧନୀ ଗରିବ, ସମସ୍ତଙ୍କ ପାଇଁ ମୃତ୍ୟୁ ରହିଅଛି। ତ ଆଜି ନହେଲେ କାଲି ଆମ ସମସ୍ତଙ୍କୁ ମୃତ୍ୟୁ ଆଉ ଭୋଗ କରିବାକୁ ପଡ଼ିବ। ତ ବାଇବେଲ କହେ, ପାପର ବେତନ ମୃତ୍ୟୁ। ତ ସେଥିପାଇଁ ଆଉ ମଲା ପରେ ଆଉ ଗୋଟିଏ ରାଜ୍ୟ ଅଛି। ଆଉ ସେଇଟା ହେଉଛି କ'ଣ ନା, ଗୋଟିଏ ରାଜ୍ୟ ହେଲା ନର୍କ, ଆଉ ଗୋଟେ ହେଲା ସ୍ୱର୍ଗ। ତ ଯେଉଁମାନେ ଆଉ ଭୁଲ କାମ କରିନାହାନ୍ତି, ପାପ କରିନାହାନ୍ତି, ପାପରୁ ପରିତ୍ରାଣ ପାଇଛନ୍ତି, ସେମାନେ ହିଁ କେବଳ ଆଉ ସ୍ୱର୍ଗକୁ ଯାଇପାରିବେ। ତ ସ୍ୱର୍ଗକୁ ଆମକୁ କିଏ ନେବ? ଆଜି ଜଗତରେ ଅନେକ ଲୋକ ଅଛନ୍ତି, ଅନେକ ଦେବାଦେବୀ ଅଛନ୍ତି, ଅନେକ ପ୍ରକାର, ଆଉ ସମସ୍ତଙ୍କୁ ଆଉ ସେମାନେ ମହାପ୍ରଭୁ ବୋଲି କହନ୍ତି, ପ୍ରଭୁ ବୋଲି କହନ୍ତି। କିନ୍ତୁ କେଉଁ ପ୍ରଭୁ ଆମକୁ ଧରିବାକୁ ପଡ଼ିବ, ଯିଏକି ସ୍ୱର୍ଗକୁ ନେଇପାରିବ? ବାଇବେଲ ଗୋଟିଏ ବିଷୟ ଆମକୁ କ'ଣ କହେ ଆଉ କଥା କହେ? ବାଇବେଲରୁ ଆମେ ଗୋଟେ ଶିକ୍ଷା ପାଉଛୁ କି ଯୋହନ ଲିଖିତ ସୁସମାଚାର ତାର 14 ପର୍ବର 6 ପଦରେ ଗୋଟିଏ ବିଷୟ ଲେଖା ହେଇଛି କି ଯୀଶୁ ତାହାଙ୍କୁ କହିଲେ, ଅର୍ଥାତ୍ ଯୀଶୁ ଆଉ ଶିଷ୍ୟମାନଙ୍କୁ କହିଲେ, ଥମା ଯେତେବେଳେ ପଚାରୁଥିଲେ କି ତୁମେ କେଉଁ ଜାଗାକୁ ଯାଉଅଛ ବୋଲି, ତ ସେଥିପାଇଁ ଯୀଶୁ ତାହାଙ୍କୁ କହିଲେ, "ମୁଁ ପଥ, ସତ୍ୟ ଓ ଜୀବନ। ମୋ ଦେଇ ନ ଗଲେ କେହି ମଧ୍ୟ ପିତାଙ୍କ ନିକଟକୁ ଯାଇପାରିବ ନାହିଁ।" ତ ସେଥିପାଇଁ ଏଇ ବାକ୍ୟରେ ଆମେ ସ୍ପଷ୍ଟ ହେଇଯାଉଛୁ, ଆମେ ଜାଣିପାରୁଛୁ ଯେ ସ୍ୱର୍ଗକୁ ଯିବା ପାଇଁ ହେଲେ ଯୀଶୁଙ୍କୁ ଆମକୁ ଧରିବାକୁ ପଡ଼ିବ। ଯୀଶୁ ହିଁ ଏକମାତ୍ର ପଥ, ସେ ହିଁ ସତ୍ୟ ଆଉ ସେ ହିଁ ଜୀବନ। ଆଉ ଯେତେବେଳେ ଯୀଶୁଖ୍ରୀଷ୍ଟ ଜଗତରେ ଆସିଲେ, ସେହି ସମୟରେ ଆଉ ସେ କ'ଣ କଲେ? ଆଉ ସତ୍ୟ ପଥ ବିଷୟରେ ସେ ସୁସମାଚାର ପ୍ରଚାର କଲେ। ଆଉ ମଲା ପରେ ମଧ୍ୟ ଆଉ ଗୋଟେ ରାଜ୍ୟ ଅଛି, ଆଉ ଯେଉଁଠି ମୁଁ ଯାଉଛି, ଆଉ ତୁମେମାନେ ମଧ୍ୟ ସେଇଠି ଆସିବ, ଯଦି ମୋତେ ବିଶ୍ୱାସ କରିବ ଆଉ ମୋ ପଥରେ, ମାନେ ମୋହର ଅନୁଗମନ ଯଦି କରିବ, ତାହେଲେ ନିଶ୍ଚିତ ଭାବରେ ଆଉ ତୁମେ ମଧ୍ୟ ସ୍ୱର୍ଗ ରାଜ୍ୟକୁ ବା ପିତାଙ୍କ ନିକଟକୁ ଯାଇପାରିବ ବୋଲି କହିଲେ। ତ ସେଥିପାଇଁ ଆମେ ସେଇ ଭରସା, ସେଇ ବିଶ୍ୱାସରେ ଆମେ ବଞ୍ଚିବା ଦରକାର। କାରଣ କେବଳ ଯୀଶୁ ଗୋଟିଏ ବିଷୟ କହିଲେ, "ମୁଁ ପଥ, ମୁଁ ସତ୍ୟ ଆଉ ଜୀବନ। ମୋ ଦେଇ ନ ଗଲେ କେହି ମଧ୍ୟ ଆଉ ଈଶ୍ୱରଙ୍କ ରାଜ୍ୟରେ ଯାଇପାରିବ ନାହିଁ।" ତ ଆପଣମାନେ ଆଉ ଯେତେବେଳେ ଟାଇମ୍ ମିଳୁଛି, ଆପଣମାନେ ବାଇବେଲ ପଢ଼ନ୍ତୁ। ସେଠି ଯୋହନ ପୁସ୍ତକ ତାର ଆଉ 14 ପର୍ବର 6 ପଦରେ ଲେଖା ହେଇଛି, ଯୀଶୁ ଆଉ ନିଜେ ସେ କହିଛନ୍ତି। ତ ସେହି ଭରସାରେ ଆଉ ପ୍ରିୟର ପ୍ରଭୁଙ୍କ ଲୋକମାନେ, ତ ଆମେ କ'ଣ କରିବା? ଆଜି ପ୍ରଭୁଙ୍କ ନିକଟରେ ଆମେ ଫେରି ଆସିବା, ଯୀଶୁଙ୍କୁ ବିଶ୍ୱାସ କରିବା, ଆମର ତ୍ରାଣକର୍ତ୍ତା ବୋଲି ଆମେ ଭାବିବା। ଆଉ ଆମ ପାପ ପାଇଁ ସେ କ୍ରୁଶରେ ରକ୍ତ ଝରାଇଲେ, ନିଜର ପ୍ରାଣକୁ ବଳି ଦେଲେ। ଆଉ ତାଙ୍କର ରକ୍ତ ହିଁ କେବଳ ଆମର ପାପକୁ ଧୋଇ ଦେଇଛି ଆଉ ପରିତ୍ରାଣ କରିଛି, ଆଉ ଈଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ସାହାଯ୍ୟ କରିଛି। ତ ସେଥିପାଇଁ ଆମେ ଯୀଶୁ ଖ୍ରୀଷ୍ଟଙ୍କ ପଛରେ ଯିବା ଆଉ ତାଙ୍କୁ ଆମେ ପଥ, ସତ୍ୟ, ଜୀବନ ବୋଲି ଯଦି ଆମେ ବିଶ୍ୱାସ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ସମସ୍ତେ ଆଉ ସ୍ୱର୍ଗ ରାଜ୍ୟକୁ ଯିବା। ତ ଏହି ବାକ୍ୟ ଦେଇ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।